ଜନ୍ମରୁ ଜୀବନ ଜୀବନରୁ ଜାତକ ସବୁ ସମୟ ଜୀବନର ଯାତ୍ରା ସାପ ସିଢ଼ିର ଖେଳ ସୁଖ ଦୁଃଖ ପୁଣି ଘଟଣା ଦୁର୍ଘଟଣା ଜୀବନରେ କେତେବେଳେ ଆସେ ଶାନ୍ତି ତ କେତେବେଳେ ଆସେ ଝଡ଼ ଝୁଞ୍ଜା ଜୀବନର ଏହି ଯାତ୍ରାରେ ଆମେ ବେଳେବେଳେ ଭାଙ୍ଗି ପଡ଼ୁ ତେବେ କିପରି ଜାଣିବେ ନିଜର ଭାଗ୍ୟ ଭବିଷ୍ୟତ ଆଉ ଜୀବନର ସମୟ ଜାଣିବା ପାଇଁ ଦେଖନ୍ତୁ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସମୟଚକ୍ର ସମୟଚକ୍ର ଦେଖନ୍ତୁ ଲାଇଫ ପ୍ରତି ରବିବାର ଅପରାହ୍ନ 2ଟାରେ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।